ସ୍ମାର୍ଟଚାର୍ଟ ଷ୍ଟ୍ରିପ ଚାର୍ଟ ଏହି ଭିଡ଼ିଓରେ ଆମେ ଦେଖିବା ସ୍ମାର୍ଟଚାର୍ଟ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଗୁଡ଼ିକ ପ୍ରାୟ ଦେଖାଯାଏ ଯେ ପିଲାମାନେ ତାଲିକାରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଅଣଦେଖା କରି ପଟି ଦାଗଗୁଡ଼ିକ ବା ଷ୍ଟ୍ରିପକୁ ଯେକୌଣସି କ୍ରମରେ ସଜାଡ଼ି ଦିଅନ୍ତି ଏହାଦ୍ୱାରା ଡାଟାର ବ୍ୟାଖ୍ୟା ଭୁଲ ହୋଇଯାଏ ଉଦାହରଣ ପାଇଁ ଏହି ଡାଟାକୁ ଦେଖନ୍ତୁ ଏଠାରେ ତିନି ଜଣ ପିଲାଙ୍କ ଗଣିତ ପରୀକ୍ଷାର ନମ୍ବର ଦିଆଯାଇଛି ରାଧାକୁ ବାସ୍ତରୀ କୃଷ୍ଣଙ୍କୁ ତେପନ ଏବଂ ମାଧବକୁ ପଞ୍ଚଷଠି ନମ୍ବର ମିଳିଛି ଚାଲ ଆମେ ଏଗୁଡ଼ିକୁ ଷ୍ଟ୍ରିପ ଚାର୍ଟରେ ଦେଖାଇବା ଯଦି ଆମେ ଷ୍ଟ୍ରିପକୁ ଏହିପରି ଭାବେ ସଜାଡ଼ିବା ଏହା କ'ଣ ଠିକ୍ ଅଟେ ତମେ ଦେଖିପାରୁଛ ଯେ ଚାର୍ଟ ଅନୁଯାୟୀ ରାଧାକୁ ପଞ୍ଚଷଠି ଆଉ ମାଧବକୁ ବାସ୍ତରୀ ନମ୍ବର ମିଳିଛି ଏହା ରାଧା ସହିତ ବହୁତ ଅନ୍ୟାୟ ହୋଇଛି ଏହିପରି ଭାବେ ଆମେ ଭୁଲ ଡାଟା ଦେଖାଇ ପାରିବୁ ନାହିଁ ବର୍ତ୍ତମାନ ଦେଖ ଏହି ସ୍ମାର୍ଟ ଚାର୍ଟ ସମ୍ପୂର୍ଣ୍ଣ ଠିକ୍ କାରଣ ଏହା ପିଲାମାନଙ୍କ ନାମ ସହିତ ସେମାନେ ପାଇଥିବା ନମ୍ବରଗୁଡ଼ିକୁ ସଠିକ୍ ଭାବରେ ଦର୍ଶଉଛି ସେଇଥିପାଇଁ ପିଲାମାନେ ନମ୍ବରକୁ ଷ୍ଟ୍ରିପ ଚାର୍ଟରେ ଦେଖାଇବାକୁ ହେଲେ ଆମକୁ ଧ୍ୟାନ ରଖିବାକୁ ହେବ ଯେ ଷ୍ଟ୍ରିପ୍ ଡାଟାର ସଠିକ୍ ବ୍ୟାଖ୍ୟା ହେଉଛି କି ନାହିଁ ବେଳେବେଳେ ଆମେ ଏହି ଭ୍ରମରେ ରହିଥାଉ ଯେ ପଟ୍ଟି ଦାଗଗୁଡ଼ିକ ମାନେ ଷ୍ଟ୍ରିପ୍କୁ କେବଳ ଆରୋହୀ ମାନେ ଆସେଣ୍ଡିଂ କିମ୍ବା ଅବ୍ରୋହୀ ମାନେ ଡିସେଣ୍ଡିଂ କ୍ରମରେ ସଜାଡ଼ିବା ଆବଶ୍ୟକ ଷ୍ଟ୍ରିପ୍କୁ ତୁମେ ଯେକୌଣସି କ୍ରମରେ ସଜାଡ଼ି ପାରିବ ଯେ ପଟି ଦାଗ ଠିକ୍ ମୂଲ୍ୟର ପ୍ରତିନିଧିତ୍ୱ କରୁଥିବା ଦରକାର ଏହି ତିନୋଟି ଚାର୍ଟକୁ ଧ୍ୟାନରେ ଦେଖ ପିଲାମାନେ ତମେ ଭିଡ଼ିଓକୁ ଅଟକାଇ ଧ୍ୟାନ ଦେଇ ଚାର୍ଟକୁ ଦେଖିପାରିବ ଏହି ତିନୋଟି ଯାକ ଚାର୍ଟରେ ତୁମ ଡାଟାର ବ୍ୟାଖ୍ୟା ଠିକ୍ ପ୍ରକାର କରିପାରିବ ତେଣୁ ଆମେ କହିପାରିବା ଯେ ପଟି ଦାଗଗୁଡ଼ିକ କେବଳ ଆରୋହୀ ବା ଆସେଣ୍ଡିଙ୍ଗ ବା ଅବରୋହି ବା ଡିସେଣ୍ଡିଂ କ୍ରମରେ ନ ସଜାଡ଼ି ଯେକୌଣସି କ୍ରମରେ ସଜାଡ଼ି ଲଗାଇ ପାରିବେ କିଛି ଲୋକଙ୍କର ଏହି ଧାରଣା ମଧ୍ୟ ଥାଏ ଯେ ଯଦି ଆମେ ଚାର୍ଟର ଅକ୍ଷ ବା ଆକ୍ସିସ୍ ବଦଳାଇ ଦେବା ତେବେ ଡାଟାର ବ୍ୟାଖ୍ୟା ଭୁଲ ହୋଇଯିବ ତୁମେ ଦୁଇଟି ଯାକ ଚାର୍ଟକୁ ଧ୍ୟାନ ଦେଇ ଦେଖ ଆମେ କେବଳ ନିର୍ଦ୍ଦେଶାଙ୍କ ଅକ୍ଷ ବଦଳାଇଛେ କିନ୍ତୁ ଡାଟାର ଜ୍ଞାନ ସେୟା ପ୍ରାପ୍ତ ହେଉଛି ଯେପରି କାହାକୁ ଅଧିକ ମାର୍କସ୍ ମିଳିଛି ହାଏଷ୍ଟ ଏବଂ ଲୋଏଷ୍ଟ ମାର୍କସର ଅନ୍ତର କ'ଣ ଇତ୍ୟାଦି ଇତ୍ୟାଦି ଏଥିପାଇଁ ଆମେ କହିପାରିବା ଯେ ଚାଟ୍ର ଅକ୍ଷ ମାନେ ଆକ୍ସିସ୍ ବଦଳାଇ ଦେଲେ ଡାଟାର ବ୍ୟାଖ୍ୟାରେ କୌଣସି ପରିବର୍ତ୍ତନ ଆସେ ନାହିଁ ତେବେ ପିଲାମାନେ ଏହି ଭିଡ଼ିଓରେ ଆମେ ଷ୍ଟ୍ରିପ୍ ଚାର୍ଟ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଗୁଡ଼ିକ ବିଷୟରେ ଜାଣିଲେ